ନମସ୍କାର, ସମାହାର ଅର୍ଗାନିକ୍ ଫାର୍ମର ଅନ୍ୟ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଏଇଟା ହେଉଛି କାକୁଡ଼ି ଗଛ। ମନସ୍ୱିନୀ ମ୍ୟାଡ଼ମ୍ 3ଟି ବେଡ଼୍ରେ ଲଗେଇଛନ୍ତି କାକୁଡ଼ି ଗଛ। ଦଶହରା, କୁମାର ପୂର୍ଣ୍ଣମୀ ଏବଂ ଦୀପାବଳିକୁ ଆଖିରେ ରଖି ସେ ଲଗେଇଛନ୍ତି ପାଖାପାଖି 300ଟି କାକୁଡ଼ି ଗଛ। ଆଉ ଦେଖନ୍ତୁ, ବର୍ତ୍ତମାନ କାକୁଡ଼ି ଗଛରେ ଆସିଯାଇଛି ଫୁଲ। ବହୁତ ଶୀଘ୍ର ପ୍ରଡକ୍ସନ୍ ନେବା ସେ ଆରମ୍ଭ କରିବେ। ଆଜି ମଧ୍ୟ ସେ କିଛି କାକୁଡ଼ି ଏ ଗଛରୁ ତୋଳିଛନ୍ତି। ତାଙ୍କ କହିବା ଅନୁସାରେ ଆଜି 2 କେଜି 900 ଗ୍ରାମ କାକୁଡ଼ି ଏଇଠୁ ସେ ତୋଳିଥିଲେ। ତ ଦେଖନ୍ତୁ, ଭଲ ଗ୍ରୋଥ୍ ହେଇଛି ଗଛ ଗୁଡ଼ିକର। ତା ସହିତ ଦେଶୀ ଯୁଗାଡ଼ ଏଇ ଦଉଡ଼ିଟି ଲଗେଇଛନ୍ତି, ସୁତୁଲି କୁହନ୍ତି। ୟା ପୂର୍ବରୁ ଏଇ ବେଡ଼୍ ମାନଙ୍କରେ ଅନ୍ୟ ଗଛ ସବୁ ଲାଗିଥିଲା, ଶିମ୍ବ ଗଛ ଏବଂ ଆଉ କିଛି କିଛି। କିନ୍ତୁ ବର୍ଷା ଯୋଗୁଁ ବହୁତ ସଂଖ୍ୟାରେ ଗଛ ମରିଯିବାରୁ ସେ ତାପରେ ପ୍ଲାନ୍ କଲେ ସେ ଜାଗାରେ କାକୁଡ଼ି ଗଛ ଲଗାଇବା ପାଇଁ। ଆଉ ଯେମିତିକି ଦେଖିପାରୁଛନ୍ତି, କେତେ ସୁନ୍ଦର ସେ ଲଗାଇଛନ୍ତି ପାଖାପାଖି 300ଟି ଗଛ। ଆଉ ତାଙ୍କର ଟାର୍ଗେଟ୍ ଅଛି ଦିନରେ 15ରୁ 20 କିଲୋ ସେ କାକୁଡ଼ି ତୋଳିକି ବିକିବେ। ମାର୍କେଟରେ ମଧ୍ୟ ସମାହାର ଅର୍ଗାନିକ୍ ଫାର୍ମର କାକୁଡ଼ିର ଚାହିଦା ବହୁତ ଭଲ ଅଛି। ତାକୁ ଦୃଷ୍ଟିରେ ରଖି ସେ କାକୁଡ଼ି ଲଗାଇଛନ୍ତି। ପୁଣି 2 ଦିନ ତଳେ ମଧ୍ୟ ସେ ଆଉ 2ଟି ବେଡ଼୍ରେ କାକୁଡ଼ି ଲଗାଇଛନ୍ତି। ତ ଆଶା କରୁଛି ଆପଣଙ୍କୁ ଆମ କାକୁଡ଼ି ଗଛ ଗୁଡ଼ିକ ଦେଖି ଭଲ ଲାଗିଥିବ, ମନରେ ଇଚ୍ଛା ଜାଗ୍ରତ ହେଇଥିବ ନିଜ ବାଡ଼ି ବଗିଚାରେ ମଧ୍ୟ କାକୁଡ଼ି ଗଛ ଲଗାଇବେ ବୋଲି। ଲଗାନ୍ତୁ କାକୁଡ଼ି, ବହୁତ ସର୍ଟ ଟର୍ମ ପ୍ରଡକ୍ସନ୍ ଦେଇଦିଏ ଆଉ ବହୁତ ସର୍ଟ ଟର୍ମ ପାଇଁ ମଧ୍ୟ ପ୍ରଡକ୍ସନ୍ ଦେଇଥାଏ। ଯେମିତିକି ଆପଣ ଗଛ ଲଗାଇବାର 30ରୁ 40 ଦିନ ଭିତରେ ସେ ତା'ର ପ୍ରଥମ ଫୁଲ ଏବଂ 35ରୁ 45 ଦିନ ଭିତରେ ସେ ତା'ର ପ୍ରଥମ ପ୍ରଡକ୍ସନ୍ ଦେବା ଆରମ୍ଭ କରିଥାଏ। ତ ମୁଁ ଆପଣଙ୍କୁ ଏପଟେ ନେଇକି ଆସିଛି ଦେଖାଇବା ପାଇଁ ଯେ ଆମେ ତରଭୁଜ ଲଗେଇଥିଲେ ଆଉ ହେବ କି ନାହିଁ ସନ୍ଦେହ କରୁଥିଲେ, କିନ୍ତୁ ଆଜି ଏମିତିରେ ବୁଲିଲା ବେଳକୁ ଘାସ ସଫା କରାଯାଉଥିଲା। ଅନ୍ୟାନ୍ୟ ଫିଲ୍ଡ ଯାକ ଯେତେବେଳେ ଘାସ ସଫା ହେଲା, ସେତେବେଳକୁ ମୁଁ ଏ ପଡ଼ିଆରେ ବୁଲୁଥିଲି ଏବଂ ହାତରେ ମୁଁ ଆପଣଙ୍କୁ ଦେଖାଉଛି, ଏ ତରଭୁଜଟାକୁ ମୁଁ ଦେଖିବାକୁ ପାଇଲି। ସାଇଜ୍ ଛୋଟ ଅଛି, ବଢ଼ିବ। ଆଉ ତରଭୁଜ ବି ପାଖାପାଖି 3ଟି ବେଡ଼ରେ ଲାଗିଛି, ତେଣୁକରି କୁମାର ପୂର୍ଣ୍ଣମୀ ଭିତରେ ତରଭୁଜ ବାହାରିବ ବୋଲି ମଧ୍ୟ ଆଶା ଅଛି। ତ ପୁଣି ଥରେ ଆସିଯିବା କାକୁଡ଼ି ଉପରକୁ। ତ ଯେମିତି କହୁଥିଲି, ସକାଳେ ବି ହାରଭେଷ୍ଟିଂ ହେଇଛି। ଦେଖନ୍ତୁ, କାକୁଡ଼ି ଏଇଠି ହେଇଛି, ଏଇଠି ବି ଛୋଟ କାକୁଡ଼ିଟି ଆସିଛି, ଏଇଠି ବି ଆସିଛି। ମଝିରେ କ'ଣ ହେଲା ନା ଘାସ ଯୋଗୁଁ ଟିକେ ପୋକ ବଢ଼ିଯାଇଥିଲେ, ତେଣୁକରି ଗଛର ଗ୍ରୋଥ୍ ଏତେ ବି ଭଲ ହେଇନି। କିନ୍ତୁ ତଥାପି ସେ ମ୍ୟାନେଜ୍ କରିବାରେ ସକ୍ଷମ ହୋଇଛନ୍ତି। ଆଉ ଦେଖା ହେବା ପୁଣି ଥରେ ଅନ୍ୟ ଏକ ଭିଡ଼ିଓରେ। ତା ଆଗରୁ ମୋ ରିକ୍ୱେଷ୍ଟ, ଆପଣ ନିଜ ବାଡ଼ି ବଗିଚାରେ ଏବଂ ଛାତ ଉପରେ ପନିପରିବା ଗଛ ଲଗାନ୍ତୁ, ତାର ଯତ୍ନ ନିଅନ୍ତୁ। ତା ସହିତ କିଛି ଫୁଲ ଗଛ ମଧ୍ୟ ଲଗାନ୍ତୁ। ଆଗକୁ ଶୀତ ଦିନ ଅଛି, ବେଶୀ କିଛି କଷ୍ଟ ହେବନି ଗଛ ବଢ଼ିବାରେ, ପୋକଜୋକର ବି ଏତେ ଆଟାକ୍ ରହିବ ନାହିଁ। ସୋ ଧନ୍ୟବାଦ। ଏମିତି ହିଁ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।